ଗଞ୍ଜାମ ପୁଲିସକୁ ମିଳିଛି ବଡ଼ ସଫଳତା। ଗଞ୍ଜାମ ଜିଲ୍ଲାର କୋଟିପତି ନିଶା ବ୍ୟବସାୟୀଙ୍କୁ ଗିରଫ କରିଛି ପୋଲିସ। ନିଶା ବ୍ୟବସାୟୀ ଜଣଙ୍କ ହେଉଛନ୍ତି ରଜନୀକାନ୍ତ ପଟ୍ଟନାୟକ। ରଜନୀକାନ୍ତଙ୍କ ଘର ଚଢ଼ଉ ବେଳେ ତାଙ୍କ ଘରୁ 34 କେଜି ଗଞ୍ଜେଇ ଜବତ କରିଥିବା ସହ 10 କେଜି ଅଫିମ୍ ଏବଂ 74 ଲକ୍ଷରୁ ଅଧିକ ଟଙ୍କା ଏବଂ 8 କେଜି 596 ଗ୍ରାମ ସୁନା ଜବତ କରିଛି ପୋଲିସ। ପୋଲିସ ପାଖରେ ଇନଫର୍ମେସନ୍ ଆସିଲା କି ଗୋଟେ ଲୋକ କେ ଘର ଖୋଜାପଲ୍ଲୀ ନିବାସୀ ଅଛନ୍ତି ଖଲିକୋଟ ଥାନା ଅନ୍ତର୍ଗତର, ସେଠି ତାଙ୍କ ଘରେ ଗାଞ୍ଜା ଅଛି। ସେ ଇନଫର୍ମେସନ୍କୁ ବେସ୍ କରିକି ପୋଲିସ ଟିମ୍ ସେଠି ରେଡ୍ କରିଥିଲା। ସେଠି ସେମାନେ ପାଖାପାଖି 34 କେଜି ଗାଞ୍ଜା, 10 କେଜି ଓପିୟମ୍ ବରାମଦ କରିଛନ୍ତି। ତା ଛଡ଼ା ସେଠି ପୋଲିସକୁ 75,09,000 ଟଙ୍କା କ୍ୟାଶ୍ ବି ମିଳିଥିଲା। ପାଖାପାଖି 8 କିଲୋଗ୍ରାମର ଆଭୂଷଣ ବି ସେଠି ପୋଲିସ ପ୍ରାପ୍ତ କରିଛି। ଆଉ ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଚଲାଇଛୁ, ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ କେତେଟା ବ୍ୟାଙ୍କ ଆକାଉଣ୍ଟ ଅଛି, ତା ଭିତରେ କେତେଟା ଟଙ୍କା ଅଛି ତାଙ୍କ ଫ୍ରିଜ୍ କରିବା ପାଇଁ। ଆଉ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରାଯିବ କି ସେଠି କେତେ ସେ ଅନ୍ୟାନ୍ୟ ଲୋକ ଯାହା ଭିତରେ କିଏ ସମ୍ପୃକ୍ତ ଅଛନ୍ତି, ତାଙ୍କ କିଏ କିଏ ସାହାଯ୍ୟ କରୁଥିଲା, ଏଠି ସେ କେଉଁଠି ସେ ଓପିଏମ୍ ପାଇଛନ୍ତି, କାହିଁ ସେ ଗାଞ୍ଜା କା ବିଜନେସ୍ କରୁଥିଲେ, ସେ ଆମେ ଇନଭେଷ୍ଟିଗେସନ୍ ପାର୍ଟ ଅଛି। ଆର୍ ଆମେ ଇନଭେଷ୍ଟିଗେସନ୍ରେ ଏସବୁକୁ ବାହାର କରିବା ପାଇଁ ଚେଷ୍ଟା ଓ ନିର୍ଦ୍ଦେଶ ଦେବୁ। ପ୍ରଶାସନ ଲଗାତାର ଗାଞ୍ଜାଇକି ଉପର ନଜର ରଖିଛି। ଅନରେବଲ୍ DGP ସାର୍ ନିର୍ଦ୍ଦେଶ ଦେଇଛନ୍ତି କି ଯିଏ ଲୋକ ବି ମିଡ଼ିଲ ମ୍ୟାନ୍ ଅଛନ୍ତି ଓ ଏ ଧନ୍ଦା କରୁଛନ୍ତି, ଯେଉଁଠି ଗାଞ୍ଜା ଚାଷ ହେଉଛି ସେଠି ସେ ଏଠି ଆଣି କରିକି ଅର୍ ଦେଶକେ ବିଭିନ୍ନ କ୍ଷେତ୍ରରେ ସେ ପହଞ୍ଚାଉଛନ୍ତି, ତାଙ୍କ ବିଶେଷ ରୂପେ ତାଙ୍କ ବିରୁଦ୍ଧରେ ଧରପକଡ଼ କରାଯାଉ। ସେ ନିର୍ଦ୍ଦେଶ କ୍ରମରେ ଆମେ ଇନଫର୍ମେସନ୍ ନେଇ କରିକି ଅର୍ ଏ ରେଡ୍ ସମ୍ପନ୍ନ କରାଯାଇଛି।